ହଉଛ ନାଇଁ ମ ନିଜକୁ ମଲା ଯାଅ ମ ନା ପେ ଏଠି ପେ ପେ କର ହ୍ୟାଲୋ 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 ଏରା କଣ ପାଟିରେ ବାଜିବ? ମଲା ମୁଁ ତା ଫନେଲ ଟାକୁ ଚେକ୍ କରୁଛି ପାଟିରେ ବାଜିବାକୁ ଆଉ କଣ ମୁଁ ନାକରେ ପୁରେଇ ଦେବି ତମେ ଯୋଉଭଳିଆ ଅଲକ୍ଷିତ କଥାବାର୍ତ୍ତା କରୁଛ ଭାରି ଅବାଗିଆ ଲାଗୁଛି ବୁଝିପାଇଲ ବଜେଇବି ତମେ କଣ ଭାବୁଛ କି ତମେ ଗଜପତି କଣ ଆ କହୁଛୁ? ଦିନକୁ 100ଟା ପ୍ରୋଗ୍ରାମ ତମେ କିଏ କି କିତେ ଦିଦି ମଲା ଆଚ୍ଛା ଆଚ୍ଛା ସାର୍ ଟଙ୍କା ଆସିଲେ 500 ବାଟକୁ ଆସ ଏତେ କଥାଟା କରୁଛ ସେତିକି ନେଇକି ଖସ ହଁ ଖସ ତୁ ବାନ୍ଧା ବାନ୍ଧି କଲ କଥାବାର୍ତ୍ତା ଫୁଟାଣିଆ କଥାବାର୍ତ୍ତା ଧଇଲୁ କେମିତି ବନ୍ଧା ହବ ଦେଖିଆ ତମେ ଧଇଲ ଏଇଠି ଧର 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 ହଁ ସେମିତି ରୁହ ବାସ୍ ଏଇନି ମୁଁ ଧରିକି ଛିଡା ହେଇଥିବି ଧର ଟାଣି ପୁଣି ଶୋଇ ପଇଲାଣି ଅଦ୍ଭୁତ ନିଦ ୟାର ହେଇ ଉଠୁନୁ ଉଠେ ମାଉଁସ କେତେଲା ନା ବାଉଁଶ ମୁଁ ବତିବି ରୁହ ସେଇଠି ରଖିଲ ତମେ ସେଇଠି ବାନ୍ଧିଲ ଏଇଠି ଏଇଠି ଧୋଇଦେ ସରସ୍ୱତୀ ପୂଜା ଗଣେଶ ପୂଜା ଭାରି ଟେନସନ ବୁଝିଲ ସେଇଠି ରଖ ରୁହ ରୁହ ତମେ ଠିଆ ହୁଅ ଠିଆ ହୁଅ ଏଇଟା କାନ୍ଧରେ ପକାଅ ଭାଇ ଲାଷ୍ଟ ଟାଇମ୍ ପାଇଁ ଟିକେ ତାରଟା ଧରତା ମୁଁ ସୁଇଚ୍ ଅନ୍ କଲେ ଠିକ ଅଛି ଛାଡ଼ିଦବ ଆବେ କରେଣ୍ଟ ମାରିଦେଲା ମୁଁ ନିଦ ଖସେଇଦେଲ ମ ତମେ ଏଇଠି ରଖିଲ ମୁଁ ଡାଇରେକ୍ଟ ଗେଞ୍ଜୁଛି ଧର ତମେ ଏଇଟା ଧରିଲ ହଁ ଓ ଗୁଡ୍ ମର୍ଣ୍ଣିଂ ହଁ ଉଠିବ ପ୍ରୋଗ୍ରାମ ଚାଲିଛି ଆଉ ତମର କୋଳି ବେପାର କେମିତି ଚାଲିଛି ହଁ ଆଜି ସରସ୍ୱତୀ ପୂଜାରେ କେଉଁ ସ୍କୁଲ ପାଖାପାଖି ଆସ ନା ହଁ ଝିଅ ପିଲା ତ କୋଳି ପ୍ରବଳ ଖାଇବେ ଆଉ ଆସ ତମ ବାପାର ତ ମଟର ଦୋକାନ ତମର କୋଳି ଦୋକାନ ଭାଇର ତ ଅଣ୍ଡା ଦୋକାନ ମୁଁ ଯୁଆଡ଼େ ଯିବି ତମେ ଖାଲି କଲ୍ କରିକି ତମେ ଆସି ପକେଇବ ଆମର କଥାବାର୍ତ୍ତା ସେଇଠି ଦେଖା ଚାହାଁ ବେପାରକୁ ବେପାର ଆଉ କ'ଣ ମୋର ମାଇକି ବେପାର ତମର କୋଳି ବେପାର ଆଉ କ'ଣ କିଏ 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 ମୋ ଲଭର ସେ ପାହାଁତାରେ ଉଠି ହେବନି ଆଗେ ଗୋଟେ କଲ୍ କରିବ ଗୋଟେ କିସ୍ଟା ଦେଲେ ମୋ କାମ ଚାଲିବ ଗଲା ଆଗେଇ ଗଲ ଆଉ ମାନେ ଭାଇ ଟିକେ ଏଇଠି ରଖୁଛି ଆଉ ମୁଁ ଧରିବିନି ଏଠି କରେଣ୍ଟ ମାରୁଛି ରୁହ ମ କରେଣ୍ଟ ସେଲଟା ବି ଅଛି ନା ସେଲୋଟେ ବି ନାହିଁ ନାଇଁ ନାଇଁ ଥାଉ ଏଇଟା କେ ଛୁଇଁମାନେ କରେଣ୍ଟ ମାରିବ ମୁଁ ବଜାଉଛି ଯୋଉଟା ସକାଳୁଆ ଦେଖ ଏଠି ଗୋଟେ ଟ୍ରାଏଲ ଫ୍ରାଏଲ କରିଦେ ଷ୍ଟାର୍ଟିଂଟା ଆମର କ'ଣ ବାବାରେ ଭକ୍ତି ଗୋଇଠା ପଇଠା ମାରୁଛି